ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନେ ରାଜଯୋଗ ସିରିଏଲ ଦେଖିବାକୁ ପାଇବେ ଯେ ମିତା ଗୋଟେ ଫୁଲ ଝୁଡି ନେଇକି ଆସୁଥିବେ ଆଉ ଆଦିତି ତାଙ୍କୁ ଝୁଣ୍ଟି ଦେବେ, ଯାହାଦ୍ୱାରା କି ମିତାଙ୍କ ହାତରୁ ସେ ଫୁଲ ଝୁଡି ଖସି ପଡିବ। ସବୁତିକ ଫୁଲ ଯାଇ ରିୟାଙ୍କ ଉପରେ ପଡିବ। ହଁ ଦର୍ଶକ ବନ୍ଧୁ, ଆଉ ଏସବୁ ଦେଖିକି ସମସ୍ତେ ଖୁସି ହେଇଯିବେ। କିନ୍ତୁ କିଛି ସମୟ ପରେ ଦେଖିବେ ଯେ ରିୟାଙ୍କ ଗୋଡ ତଳେ ଗୋଟେ ସାପ ଥିବ, ଆଉ ସେ ସାପକୁ ଦେଖିକି ସମସ୍ତେ ଡରିଯିବେ। ରିୟା ବି ବହୁତ ଜୋର ଡରିଯିବେ, ଆଉ ସେ ସାପକୁ ଦେଖିକି ପ୍ରିୟା ତାଙ୍କୁ ବଞ୍ଚେଇବାକୁ ଯାଉଥିବେ। ସେତେବେଳେ ସଞ୍ଜୟ ପ୍ରିୟାଙ୍କ ହାତକୁ ଭିଡିକି ଧରି ପକେଇବେ, ଆଉ ଏହାପରେ ସିଦ୍ ବି ରିୟାଙ୍କୁ ବଞ୍ଚାଇବା ପାଇଁ ଯାଉଥିବେ। ଆଉ ସେଇ ସମୟରେ ରିୟା ଦିଆ ଦିଦି, ଦିଆ ଦିଦି ବୋଲି ଡାକିବେ, ଯାହାଦ୍ୱାରା କି ଦିଆ ଯାଇକି ରିୟାଙ୍କୁ ଧୀରେ ଧୀରେ ସେଠୁ ନେଇ ଆସିବେ ଆଉ ରିୟାଙ୍କୁ ଠେଲିଦେବେ, ଆଉ ସିଏ ଆସିକି ରିଷଭ ତାଙ୍କୁ ରିୟାଙ୍କୁ ଧରି ନେବେ। ହଁ ଦର୍ଶକ, ଏସବୁ ଦେଖିକି ଆଦିତି ସହିପାରିବେନି। ଆଉ ଏପଟେ ଦିଆ ସେ ସାପକୁ ମୁଣ୍ଡିଆ ମାରି କହିବେ କି ଆମେ ଆପଣଙ୍କୁ ଏ ଘରକୁ ଭୁଲରେ ନେଇ ଆସିଛୁ ନାଗ ଦେବତା, ଆମେ ଆପଣଙ୍କର ଏଠି କୌଣସି କ୍ଷତି କରିବୁ ନାହିଁ, ଆପଣଙ୍କ ପ୍ରତି ଏଠି କୌଣସି ବିପଦ ନାହିଁ, ଆପଣଙ୍କୁ ଏଠି କେହି ଯିବା ପାଇଁ ଅଟକେଇବେ ନାହିଁ, ତେଣୁ ଆପଣ ଏଠୁ ଯାଇପାରିବେ। ଏମିତି କହିକି ତାଙ୍କୁ ମୁଣ୍ଡିଆ ମାରୁଥିବା ସମୟରେ ସୋନା ଗୋଟେ ବାଡି ନେଇକି ଆସିବେ ଆଉ ସେ ସାପର ଉପରକୁ ଫୋପାଡ଼ି ଦେବେ, ଯାହାଦ୍ୱାରା କି ସାପ ରାଗିଯିବ ଆଉ ସେ ଆୟନଙ୍କ ଆଡକୁ ଚାଲିଯିବ ଆୟନକୁ କାମୁଡିବା ପାଇଁ। ଆଉ ସେଇ ସମୟରେ ଦିଆ ଆୟନକୁ ବଞ୍ଚିବା ପାଇଁ ଆସିକି ଆୟନଙ୍କ ଆଗରେ ଠିଆ ହେଇଯିବେ, ଆଉ ସେ ସାପ ଦିଆଙ୍କ ଗୋଡକୁ ହିଁ କାମୁଡି ଦବ। ହଁ ଦର୍ଶକ ବନ୍ଧୁ, ଏ ସାପକୁ ଅଦିତି ହିଁ ନେଇକି ଆସିଲେ। ପ୍ରକୃତରେ କଣ ଏ ଅଶୁଭ ଛାୟା ତାହେଲେ ଅଦିତି, ଯାହାକି ରିୟାଙ୍କ ଛୁଆ ପ୍ରତି ଅଶୁଭ ଛାୟା ପଡିଛି ସେଇ ଅଦିତି? ଆପଣ ମାନଙ୍କୁ କଣ ଲାଗୁଛି ସେ କଥା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଦିଆଙ୍କର ଏବେ କଣ ହେବ ସେ କଥା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡି ରୁହନ୍ତୁ।